ନିଶ୍ଚିତ ଜାଣିବା ଦରକାର ନା, ତୁମେ ଜାଣିବା ଦରକାର ପ୍ଲସ୍ ଆମେ ଜାଣିବା ଦରକାର। ତେଣୁକରି ସେଉ ଜିନିଷଟା ଆମେ ଜାଣିଛୁ, ତୁମେ ଜାଣିଛ କି ନାହିଁ ଆମକୁ ଜଣେଇବ ଯେ ମୁଁ ଏଇଠି ଆଡ଼ମିସନ୍ କରିଛି, ମୋର ଏମ୍ ଏରିଆ ଅଛି, ମୁଁ ବିଲ ସେଇ ଏଇ ଇଏରୁ ଆସିଛି, ତେଣୁକରି ମୋର ଏମ୍ ଅଛି ଏଇଆ, ଏସବୁ ଜିନିଷ ଟିକେ ଆମକୁ ଆଇଡେଣ୍ଟିଫାଏ କରାଇବ। ଆଉ ଏମିତି ତ କହିଲେ ଆମେ ବହୁତ ପ୍ରକାର ଗପିବୁ, ଆମର ପ୍ରୋବ୍ଲେମ୍ ଗପିଥିବୁ, ମୋର କଥା ଗପିବୁ, କିନ୍ତୁ ଗପିବୁ ଆମେ ବେଶୀ କଥା ଅଲଗା କିଛି ନ ଗପି। ମୁଁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି ଆଉ ସାର୍ଙ୍କୁ ପତ୍ର ନେଇ ରିକ୍ୱେଷ୍ଟ କରୁଛି, ସାର୍ ଯଦି କିଛି କହିବା କଥା ଆସି କହିବ, ତାପରେ ଆମେ ବସିଲା ପରେ ପିଲାମାନେ ଆମକୁ ଜଣେଇବେ କ'ଣ କ'ଣ କରିବେ, ଟିକେ ଆଇଡେଣ୍ଟିଫିକେସନ୍ କରାଇବେ ଆମ ପିଲାଙ୍କ କାର କ'ଣ ମାନେ କେଉଁଠୁ ଆସିଛନ୍ତି, କେତେ ଦୂର ଆସୁଛନ୍ତି, ଆ ପରେ ଆମେ କ'ଣ ସୁବିଧା ହବ କ'ଣ ସୁବିଧା ନେଇକି ଅସୁବିଧା କିଛି ନ ହବ ଆମେ ସେଇଟାକୁ ଦେଖିବା ରିପ୍ଲେ କରିବା। ସାର୍ମାନଙ୍କୁ ଯାହା କିଛି ହେବ ସାର୍ମାନଙ୍କୁ କହିବେ, ସାର୍ମାନେ ଆମକୁ କହିବେ। ପ୍ରଥମେ ତୁମେ ତୁମ କ୍ଲାସ୍ ଟିଚର୍କୁ ଆଗ ତୁମର ଅସୁବିଧାଟା ଜଣେଇବ, ଦେଖିକି ଦେବ ସାର୍ମାନେ ପିଓ ମାନଙ୍କୁ ଦେବେ, ପିଓ ମୋତେ ଦେବେ, ପାରାପଣ୍ଡିଆ ଅଛି। ନୁହେଁ ଯେ ଗୋଟେ ଅସୁବିଧା ହେଲା ମୁଁ ଚାଲିଯିବି କଲେକ୍ଟରଙ୍କୁ ଦେଖା କରିବି, ଗୋଟେ ଅସୁବିଧା ହେଲା ମୁଁ ଚାଲିଯିବି ଗୋଟେ ହାଇର ଅଥରିଟି ସାର୍ଙ୍କର ହାଇର ଅଥରିଟି ଦେଖା କରିବି, ସେଭଳିଆ କରିବେନି। ତୁମେ କଲେ କ'ଣ ହେବ ନା ଆମକୁ ଅସୁବିଧା, ତୁମର କ'ଣ ଅସୁବିଧା ଅଛି କ'ଣ ସଲ୍ଭ ହେଇପାରେ ଆମକୁ କହିବେ, ଆମେ ଯଦି ସଲ୍ଭ କରିଦେଲୁ ଭଲ କଥା, ଯଦି ସଲ୍ଭ କରିଦେଲୁ ତା'ପରେ ତୁମେ ଅଲଗା ଜାଗାକୁ ଯିବ କ'ଣ କରିବେ, ସେସବୁ ଆଡ଼ଭାଇସ୍ ପିଓ ସାର୍ ଜଣେ ପୁରୁଣା ସାର୍ ଅଛି, ଦୁଇ ଜଣ ସେ ତୁମକୁ ଆଡ଼ଭାଇସ୍ ଦେବେ। ମୁଁ ଏତିକି କହିଥିଲି, ପିଲା ରହୁଛି ରହୁଛି ଆଉ ଶୁଣିବାକୁ ଚାହୁଁଛି ଯେ କାହାର କ'ଣ ଟିକେ ଡକ୍ଟର କହିବେ, ସାର୍ଙ୍କୁ ରାହୁଲ ସାର୍ ରିକ୍ୱେଷ୍ଟ କରୁଛି ସାର୍ ଟିକେ କ'ଣ ଟିକେ ଆଡ଼ଭାଇସ୍ ଦିଅନ୍ତୁ। ଏମିତି ପ୍ରତିବର୍ଷ ଗୋଟେ ବ୍ୟାଚ୍ ଯାଉଛନ୍ତି ଗୋଟେ ବ୍ୟାଚ୍ ଆସୁଛନ୍ତି, ଆସିବାଟା ଆମକୁ କିଛି ଫରକ ନାହିଁ, ଯିବାଟା ଟିକେ କଷ୍ଟ ଲାଗିବ କାହିଁକି ତୁମ ସହିତ ଯେଉଁ ଦୁଇ ବର୍ଷ ଆମେ କଟେଇବୁ ଏବେ ଆସନ୍ତା ଦୁଇ ବର୍ଷ ଅସିକିଆ ଗ୍ରେଡ୍ ହେଲେ ବର୍ଷେ, ଦୁଇ ବର୍ଷ ଅସିକିଆ ଗ୍ରେଡ୍ ହେଲେ ଦୁଇ ବର୍ଷ ଆମର ତୁମ ପ୍ରତି ସେତେବେଳେ ଗୋଟେ ଆଫେକ୍ସନ୍ ପଳାଇଛି, ଆସିବ କି ନାହିଁ ତୁମେ ସମସ୍ତେ ସଚିନ ତେନ୍ଦୁଲକର ହେବେ କି, ୱିକେଟ୍ କିପର ବି ଜଣେ ଦରକାର, ବୋଲର ବି ଜଣେ ଦରକାର, ତେଣୁ ଜଣେ ପିଲା ବାହାର, ତେଣୁ ସେଇ ଭଳି ବିଭିନ୍ନ କ୍ଷେତ୍ରରେ ତୁମର ସବୁ ପାରଦର୍ଶିତା ତୁମର ରହିବ, କାହାର ଟ୍ରେଡ଼ରେ ଭଲ ପାଠ ହେଉଥିବ, କାହାର ଆଉଟ ଲୁକିଂରେ ହେଉଥିବ, କିଏରେ ଖେଳରେ ହେଉଥିବ, ତେଣୁ ସେଇ ସମୟରେ ତୁମ ପ୍ରତି ଆମର ଗୋଟେ ଆନ୍ତରିକତା ଆସିଯାଏ, ଯେତେବେଳେ ତୁମେ ପଳେଇବ ସେତେବେଳେ ଆମେ ତୁମକୁ କିଛି ଦିନ ଯିବୁ, ଯେଉଁଟାକି ଗତ ତୁମର ବଡ଼ ଭାଇ ଯେଉଁମାନେ ଗଲେ ସେମାନଙ୍କ କ୍ଷେତ୍ରରେ ହେଲା। ଏଇଭଳି ଆମର ଲାଇଫ୍ରେ ଆମେ ଯେତିକି ବର୍ଷ ସର୍ଭିସ୍ କଲୁଣି 24-25 ବର୍ଷ, ଏଇଟା ଗୋଟେ ଅଭିଜ୍ଞତା। ତୁମେ ଯେହେତୁ ଚୁଜ୍ କଲ ମେଟ୍ରିକ୍ ପରେ ପ୍ରାୟ ସବୁ ଆସିଛ ନା ପ୍ଲସ୍ ଟୁ ପରୀକ୍ଷା ଆସିଛ,